ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ମାଇ ଲର୍ଣ୍ଣର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଡିପ୍ଲୋମା ପିଲାଙ୍କର ଯେଉଁ ଇଭିନ୍ ସେମିଷ୍ଟର ହୋଇଥିଲା, ଥାର୍ଡ଼ ସେମ୍, ଫିଫ୍ଥ ସେମ୍ ଆଉ ସେଭେନ୍ଥ ସେମ୍ ୱିଣ୍ଟର 2020, ତା'ର ରେଜଲ୍ଟ ସମ୍ବନ୍ଧରେ ଯେଉଁ ନୋଟିସ୍ ଆସିଛି ସେ ବିଷୟରେ ଦେଖିବା। ଦେଖ, ଏଇ ନୋଟିସ୍ଟା ଷ୍ଟେଟ୍ କାଉନସିଲ୍ ଫର୍ ଟେକ୍ନିକାଲ୍ ଏଜୁକେସନ୍ ଆଣ୍ଡ ଭୋକେସନାଲ୍ ଟ୍ରେନିଂ SCDBT ଓଡ଼ିଶା ତରଫରୁ ହୋଇଛି 16 ଜୁଲାଇ 2021। The list of students are hereby declared to have passed or failed in 3rd, 5th and 7th semester regular or ex-regular winter 2020 examination. ତ ଅର୍ଥ ଏଇ ଲିଷ୍ଟରେ ଯେଉଁ ଡିପ୍ଲୋମା ପିଲାମାନଙ୍କର 3rd semester, 5th semester ଆଉ 7th semester ରେଗୁଲାର ଏକ୍ଜାମ୍ କିମ୍ବା ବେକ୍ ଏକ୍ଜାମ୍ ଦେଇଥିଲେ ୱିଣ୍ଟର 2020, ତାଙ୍କର ପାସ୍ ଫେଲ୍ ଲିଷ୍ଟ ଦିଆଯାଇଛି। ଦ ରେଜଲ୍ଟ ଇଜ୍ ଆଭେଲେବୁଲ୍ ଥ୍ରୋ ଇନଷ୍ଟିଚ୍ୟୁସନ୍ ID ଅଫ୍ ବିଦ୍ୟାର୍ଥୀ ପୋର୍ଟାଲ୍। ଏହି ରେଜଲ୍ଟଟି ବିଦ୍ୟାର୍ଥୀ ପୋର୍ଟାଲରେ ଯେଉଁ ଅନୁଷ୍ଠାନର ଆଇଡ଼ି ଅଛି ସେଇଥିରେ ମଧ୍ୟ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଅନୁଷ୍ଠାନମାନେ ଦେଖିପାରିବେ ରେଜଲ୍ଟ। ଏକ୍ଜାମିନି କ୍ୟାନ୍ ଭ୍ୟୁ ଦେୟାର ରେଜଲ୍ଟ ବାଇ ପୁଟିଂ ଦେୟାର ରେଜିଷ୍ଟ୍ରେସନ୍ ନମ୍ବର, ନେମ୍ ଆଣ୍ଡ ଡେଟ୍ ଅଫ୍ ବାର୍ଥ ଇନ୍ SCDBT ଓଡ଼ିଶା .NIC.IN ୟୁଜିଂ ଭ୍ୟୁ ରେଜଲ୍ଟ ଅପ୍ସନ୍। ଓ ଏକ୍ଜାମିନି ମାନେ ଷ୍ଟୁଡେଣ୍ଟ, ପରୀକ୍ଷାର୍ଥୀ ଯେଉଁମାନେ କି ପରୀକ୍ଷା ଦେଇଥିବେ ସେମାନେ ସେମାନଙ୍କ ରେଜଲ୍ଟ, ନିଜ ନିଜ ରେଜଲ୍ଟ ଦେଖିପାରିବେ। ଯେଉଁ SCDBT.NIC.IN ଯେଉଁ ଆମର ସାଇଟ୍ ଅଛି ସେଇଠିକୁ ଯାଇକି ସେଇଠି ଦେଖିବ, ଗୋଟେ ଅଛି ଭ୍ୟୁ ରେଜଲ୍ଟ ଅପ୍ସନ୍। ସେ ଭ୍ୟୁ ରେଜଲ୍ଟ ଭିତରେ ତୁମର ନିଜର ରେଜିଷ୍ଟ୍ରେସନ୍ ନମ୍ବର, ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ପକାଇକି ତୁମେ ସେଠି ନିଜର ରେଜଲ୍ଟ ଦେଖିପାରିବ। ପିଲାମାନେ ଜଲ୍ଦି ଜଲ୍ଦି ଯାଇକି ନିଜ ନିଜର ରେଜଲ୍ଟ ଦେଖିଦିଅ। ଆଉ ନେକ୍ସଟ ତଳେ ସେଇ ରେଜଲ୍ଟଟି କହିଛି ସିଏ 16 ଅଗଷ୍ଟ 2021 ପର୍ଯ୍ୟନ୍ତ ଅଛି, ପ୍ରିନ୍ସିପାଲ ଯେଉଁ ପ୍ରିନ୍ସ କଲେଜର ଇନଷ୍ଟିଚ୍ୟୁଟର ପ୍ରିନ୍ସିପାଲମାନଙ୍କ ପାଇଁ ଡାଉନଲୋଡ଼ କରିବା ପାଇଁ। ତ ଆମେ ଦେଖିବା କେମିତି ରେଜଲ୍ଟ ଦେଖାଯାଏ। ସୋ ରେଜଲ୍ଟ ଦେଖିବା ପାଇଁ ପ୍ରଥମେ ଆମକୁ SCDBT.ODISHA.NIC.INରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଲେ ଏଇଟା ତା'ର ହୋମ୍ ପେଜ୍ ଆସିଯିବ। ହୋମ୍ ପେଜ୍ରେ ତଳକୁ ସ୍ଲାଇଡ଼ କରିକି ଦେଖିବ ଗୋଟେ ଅପ୍ସନ୍ ଥିବ ଭ୍ୟୁ ରେଜଲ୍ଟ, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ ଆସିଯାଇଛି ରେଜଲ୍ଟ ଅଫ୍ ଥାର୍ଡ଼ ସେମିଷ୍ଟର ୱିଣ୍ଟର 2020, ରେଜଲ୍ଟ ଅଫ୍ ଥାର୍ଡ଼ ସେମିଷ୍ଟର 2020 ରେଗୁଲାର ଏକ୍ସ ରେଗୁଲାର ଆଉ ଫିଫ୍ଥ ସେମିଷ୍ଟର 2020 ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର। ମୁଁ ଯେକୌଣସି ଗୋଟେ ମାରୁଛି, ମନେକର ଥାର୍ଡ଼ ସେମିଷ୍ଟରର କ୍ଲିକ୍ ହିଅର ଯେଉଁଠି ଲେଖା ହେଇଛି ସେଠି କ୍ଲିକ୍ କରୁଛି। ଦେଖ ଆସିଯାଉଛି ରେଜିଷ୍ଟ୍ରେସନ୍ ନମ୍ବର, ଷ୍ଟୁଡେଣ୍ଟ ନେମ୍ ଆଉ ଡେଟ୍ ଅଫ୍ ବାର୍ଥ, ତା'ପରେ ଯେଉଁ ଲେଟର୍ ଲେଖା ହେଇଛି ସେତିକି ଲେଖାଇକି ସର୍ଚ୍ଚ କରିଦେଲେ ତୁମେ ରେଜଲ୍ଟ ନିଜ ନିଜର ଜାଣିପାରିବ।